ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମମତା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ମାଛ ଆଉ ମାଛ ମୁଣ୍ଡରେ ଗୋଟେ ରାଗୁଆ ରଗୁଆ ଗରମ ମସଲା ଦିଆ ମାଛ ଝୋଳ ବନେଇବା। ମାଛ ଝୋଳ ପାଇଁ ମୁଁ ମସଲାରେ ନେଇଛି ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ଆଉ ଡାଲଚିନି। ମସଲାଟିକୁ ବାଟିକି ରଖିଦେବା। ତାପରେ କଡ଼େଇରେ ତେଲ ଗରମ କରି ଏଥିରେ କଟା ପିଆଜ ପକାଇକି ଟିକେ ଭାଜି ନେଇକି ଏଇ ଗରମ ମସଲାଟିକୁ ଢାଳିକି ଭଲ ଭାବରେ ଗୋଟେ ଦୁଇଥର ଚଲେଇ ନେବା। ତାପରେ ଭାଜି ରଖିଥିବା ଆଳୁ ଆଉ ତେଜପତ୍ରକୁ ଦେଇକି ଭଲ ଭାବରେ ମସଲାରେ କଷି ନେବା। ତାପରେ ଟମାଟୋକୁ ପକାଇକି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି 5 ମିନିଟ୍ ପାଇଁ ଭଲ ଭାବରେ ଆମେ ମସଲାକୁ କଷିଦେବା। ଏବେ ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ଆସିଗଲାଣି ଆଉ ବାସ୍ନା ବି ବହୁତ ସୁନ୍ଦର ଦେଲାଣି। ବର୍ତ୍ତମାନ କ'ଣ କରିବା ନା, ଆମେ ଏଥିରେ ଗରମ ପାଣି ଦେଇକି ଫୁଟଣାଇ ଦୁଇ ଫୁଟଣା ପାଇଁ ତାକୁ ଛାଡ଼ିଦେବା। ତାପରେ ଏଥିରେ ଭଜା ମାଛ ଗୁଡ଼ିକୁ ପକାଇକି ମିଡ଼ିୟମ୍ ଆଞ୍ଚରେ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର ମାଛ ତରକାରୀ ପ୍ରସ୍ତୁତ ହେଇଗଲା।